हाय गाइज वेलकम टू माय चैनल कमल दास ब्लॉग मु कमल बहुत दिन पर आज पुणी ब्लॉग रे बसछि तो एमितरे किछि माने के ब्लॉग बनेबार मोर माने सामने पास नथिला तापरे मु मोबाइल रो बैंड बाजि जाइछि माने बहुत भांगी जाइछि तो सेथि प्रॉब्लम होछि वीडियो बने हुनु तापरे आज होछि भसानी गाम गजलखिनी हम गाँव रो तो चलन त मु अपन देखो छि गजलखिनी भसानी जाननी कोन कोटि कार कोन बात छि तो तथापि हम जीवा देखि देबा एकाधारे तो चलन देखाबा ବସାଣୀରେ। ତ ସାଙ୍ଗମାନେ ଦେଖନ୍ତୁ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଆଉ ଏଠି ଆମର ତିନିନାଥ ଠାକୁରଙ୍କର ଯେଉଁ ଆମର ଢୋଲ ବାଜା ଆସିଛି ନା ସେସବୁ ରେଡ଼ି ହେଉଛନ୍ତି ଏଠି ଆଉ କିଛି ସମୟ ପରେ ଆରମ୍ଭ ହେବ ତ ଚାଲନ୍ତୁ ମୁଁ ଆଗକୁ ଯାଇ ଆପଣ ଦେଖଉଛି ଆରମ୍ଭ ହେଲା ପରେ ପୁଣି ଦେଖିବା। ଫ୍ରେଣ୍ଡ ଦେଖନ୍ତୁ ଏବେ ମୁଁ ସେକେଣ୍ଡ ଠାକୁରରେ ଆସି ପହଞ୍ଚି ତ ଆମର ଯେଉଁଟା ନବଜ୍ୟୋତି କ୍ଲବ ତାଙ୍କର ବ୍ୟାଣ୍ଡ ପାର୍ଟି ସାଙ୍ଗମାନେ ଦେଖନ୍ତୁ ମୁଁ ତିନି ନମ୍ବର ଠାକୁରରେ ଆସି ପହଞ୍ଚି ଯାଇଛି ଆଉ ଏଠି ଠାକୁର ଥୁଆଇଛନ୍ତି ଆଉ ସେଠି ଢୋଲ ବାଜା ବି ଆଙ୍କର ଆସିଛି ଆଉ ଗୋଟେ ଡିଜେ ଆସିଛି ଯାଇଛି ତେଲ ପକାଇବାକୁ ତ ଆସିବ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଆମର ରାଧାକୃଷ୍ଣ କମିଟି ତ ଆମର ଏତି ତିନି ଗୋଟି ଠାକୁର ଆମ ଛକରେ ହେଉଛନ୍ତି ଆଗରୁ ବହୁତ ଠାକୁର ହେଉଥିଲେ ଛଅଟି ଠାକୁର ଛଅଟି ସାତଟି ହେଉଥିଲେ ତ ଏବେ ସବୁ ବନ୍ଦ ହୋଇଗଲାଣି ତ ଚାଲନ୍ତୁ ଆରମ୍ଭ ହେଲେ ମୁଁ ଆପଣଙ୍କୁ ଦେଖାଉଛି ଠିକ୍ ଅଛି। ତ ଫ୍ରେଣ୍ଡ ମୁଁ ଆପଣଙ୍କୁ ତିନିନାଥ ଠାକୁର ଦେଖିନଥିଲି ତ ଦେଖନ୍ତୁ ଇଏ ହେଉଛି ଆମର ତିନିନାଥ ଠାକୁର